ଲୋକମାନେ ଆତଙ୍କିତ ହେବା ଉଚିତ ନୁହେଁ। ଏଇଟା ଓଡ଼ିଶାରେ ଆମେ ବହୁ ବାତ୍ୟା ବନ୍ୟା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି, ଆମେ ଅନୁଭବ ଆଧାରରେ ବହୁତ ଜିନିଷ ଶିଖିଛନ୍ତି। ମୁଁ ଆଶା କରୁଛି ଯେ ଏଥିରେ ଯଦି କା ମନରେ କିଛି ଶଙ୍କା ଆଶଙ୍କା ଅନ୍ୟାନ୍ୟ କିଛି ଆସେ, ଏ ଯେଉଁ ଆମ ପ୍ରାୟ ପ୍ରାୟ ସମସ୍ତଙ୍କୁ ଯୋଗାଯୋଗ ହୋଇସାରିଛି, ଯେଉଁମାନେ ସମୁଦ୍ର ଭିତରେ ମାଛ ଧରିବାକୁ ଯାଇଥିଲେ ସେମାନେ ପ୍ରାୟ ପ୍ରାୟ ଫେରି ଆସିଛନ୍ତି, ଯେଉଁମାନେ ଫେରି ନାହାନ୍ତି ପାଖାପାଖି ହୋଇଗଲେଣି ସେମାନେ ଫେରି ଆସିବେ, ଏବଂ ପରବର୍ତ୍ତୀ ଅବସ୍ଥା ଯେଉଁ ସେମାନେ କେମିତି ସେଠି ତାଙ୍କୁ ସୂଚନା ଆଣିବା ପର୍ଯ୍ୟନ୍ତ ବ୍ୟବସ୍ଥା, ଏସବୁ କଥାକୁ ଆମର ସହଯୋଗ ସମସ୍ତଙ୍କର ରହିବ। ବିଶେଷ କରି ଆମେ ଆମ ସରକାର ଗୋଟେ ସତର୍କ ଆପ୍ କରିଛନ୍ତି, SATARK, ଓଡ଼ିଆରେ ସତର୍କ ତ କହିବା ଦରକାର ନାହିଁ, ସତର୍କ ଆପ୍ ଅଛି। ଓସ୍ଡମା ତରଫରୁ ଏଇଟା ହେଇଛି, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ହେଇଛି, ଏବଂ ଆମ ପାର୍ଟିର ଗୋଟେ ହେଲ୍ପଲାଇନ୍ ଆମେ କରିଛୁ, 0674-0674-239-3984। ଏ ବାତ୍ୟା ପ୍ରଶମିତ ହେବା ପରେ ମଧ୍ୟ, ତାପରେ ମଧ୍ୟ ଇଏ ଯେତେପର୍ଯ୍ୟନ୍ତ ଆବଶ୍ୟକ ଥିବ ଇଏ ଆମର ଟୋଲ୍ ଫ୍ରି ନମ୍ବର କାମ କରିବ, ଇନଫର୍ମେସନ୍ ଅନ୍ୟାନ୍ୟ ଦିଆଯିବ, କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ନ ହଉ, ସମନ୍ୱୟର କମି ନ ହଉ। ଏବଂ ବହୁ ସମୟରେ ବହୁତ ଗୁଜବ ହୁଏ, ଇମିଡ଼ିଏଟଲି ସବୁ କଥାକୁ ସଠିକ୍ ନ ଜାଣିଲା ପର୍ଯ୍ୟନ୍ତ କୌଣସି ବିଷୟ ଗୋଟେ କାନରୁ ଆଉ ଗୋଟେ କାନ ହେବା ଉଚିତ ନୁହେଁ। ଏସବୁ ବିଭିନ୍ନ ସମୟରେ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏତେ ଲୋକ ଭାସିଗଲେ, ଏତେ ଲୋକ ଇଏ ହେଇଗଲେ, ଆମେ କ୍ରସ୍ ଚେକ୍ ନ କରି କିଛି ବାହାରେ କୌଣସି ଆତଙ୍କୀ ତା ଭୟଭୀତ କରିବା ଉଚିତ ନୁହଁ। ଇଏ ମୋର ବିଶେଷ ଅନୁରୋଧ ସାଧାରଣ ଲୋକମାନଙ୍କୁ ଯେ ଯେଉଁ ବିଷୟରେ ସଠିକ୍ ଖବର ଆମ ପାଖରେ ପହଞ୍ଚିନି ସେ ପର୍ଯ୍ୟନ୍ତ କିଛି ବିଷୟ ରହି ମାନେ ଆମେ ଚର୍ଚ୍ଚା ଆଲୋଚନା ତାକୁ ରିୟୁମର୍ର ହାତ ଗୋଡ଼ ନାହିଁ, ଗୁଜର ହାତ ଗୋଡ଼ ନାହିଁ, ତିନି ତୁଣ୍ଡରେ ଛେଳି କୁକୁର ଆମ ନ ହେଇଯାଉ, ଆଲୋଚନା ଚର୍ଚ୍ଚା ସେଠି ନ ଯାଉ, ଏକୁ ଆମେ ସତର୍କ ରହିବା। ଆଉ ଆମେ ଯେଉଁଠି ଇନଫର୍ମେସନରେ କୌଣସି କମି ରହିବ, ଯେଉଁଠି କିଛି କମ୍ୟୁନିକେସନ କେଉଁଠି ରାସ୍ତା ଅବରୋଧ ହେଇଗଲା, କେଉଁଠି ଗଛ ପଡ଼ିଗଲା, କେଉଁଠି ଇଲେକ୍ଟ୍ରି ଖୁଣ୍ଟ ପଡ଼ିଗଲା, କେଉଁଠି ଇଲେକ୍ଟ୍ରି ଲାଇନ୍ କଟ୍ ଅଫ୍ ହେଇନି, ଏକୁ ସତର୍କତାର ସହିତ ସେଠି କିଛି ମିସ୍ହ୍ୟାପନିଂ ନ ହଉ, ସେଥିପାଇଁ ଆମେ ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାଇବା ଏବଂ ଇନଫର୍ମେସନ୍ ଇମିଡ଼ିଏଟଲି ଦେବା, ଯେମିତି ଇମିଡ଼ିଏଟଲି ରାସ୍ତା ଖୋଲିବ, ରିଲିଫ୍ ୱାର୍କ ହୋଇପାରିବ, ବିଭିନ୍ନ କଥା ହୋଇପାରିବ, ଅନ୍ଟୱାର୍ଡ଼ସ୍ ଇନ୍ସିଡ଼େଣ୍ଟ କିଛି ନ ଘଟୁ, ତା ପାଇଁ ଆମେ ସମସ୍ତେ ଗୋଟେ ଜୀବନ୍ତ ସମ୍ପର୍କ ଆଡ଼ମିନିଷ୍ଟ୍ରେସନ୍ ସହିତ ସରକାର ରଖିବା। ମୁଁ କ୍ୟାଟେଗୋରିକାଲି କହୁଛି ଯେ ଜଣେ ଲୋକ ଗୋଟେ ଓଳି ଖାଇବାକୁ ପାଇବନି ଏମିତି ଅବସ୍ଥା, ଯେମିତି ଅଞ୍ଚଳରେ ସୃଷ୍ଟି ନ ହୁଏ, ତା ପାଇଁ ଯତ୍ନବାନ ହେବା, ଏଭେଲେବୁଲ୍ ବ୍ୟବସ୍ଥା ଯାହା ଅଛି ସେଠି ଆମେ କରିବା। ସେଥିପାଇଁ ସରକାରଙ୍କ ତରଫରୁ ଆଜି ଡିଟେଲ୍ ଷ୍ଟେଟମେଣ୍ଟ ଆସିବ, ସେ ଷ୍ଟେଟମେଣ୍ଟରେ ସେମାନେ ଡିଟେଲ୍ ଆହୁରି ବିସ୍ତୃତ ଭାବରେ କହିବେ, ଏବଂ ଯେଉଁମାନେ ଯାହା ସେଠି ଅଞ୍ଚଳରେ ବ୍ୟବସ୍ଥା ଆବଶ୍ୟକ, ଗୋରୁ ଗାଈ ପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ଓଳି ମଧ୍ୟ ଉପାସ ରଖାଯିବ ନାହିଁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯତ୍ନବାନ ହେବା। ଆମ ମାଇଣ୍ଡରେ ରହିବ ଏତିକି ଯେ କମ୍ୟୁନିକେସନ୍ ଯଦି କେଉଁଠି ଗ୍ୟାପ୍ ବି ହୁଏ ତାହେଲେ ଆମେ ତାକୁ ଚେଷ୍ଟା କରିବା କେମିତି ବ୍ୟବସ୍ଥା ଇମିଡ଼ିଏଟଲି ଠିକ୍ଠାକ୍ ହେବ ଅଧଘଣ୍ଟେ ଘଣ୍ଟେ ଭିତରେ। ତା ପାଇଁ ସମସ୍ତେ ଏକୁ ଅଲ୍ ସିରିୟସନେସ୍ ରହିବେ। ସବୁ କାମ ମୋ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବନ୍ଦ ମୁଁ କଲି, ବାତ୍ୟା ପରେ ଆମ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ ହେବ, ଏବେ ବାତ୍ୟା ହେଉଛି ପ୍ରାୟୋରିଟି ୱାର୍କ। ସବୁ ବିଧାୟକ, ସବୁ ସାଂସଦ, ସବୁ ମନ୍ତ୍ରୀ, ସବୁ ଜନପ୍ରତିନିଧି ଦଳ ମତ ନିର୍ବିଶେଷରେ ଯିଏ ୱାର୍ଡ଼ ମେମ୍ବର ଟୁ ସରପଞ୍ଚ ଟୁ ଜିତିଛନ୍ତି, ସମସ୍ତେ ନିଜ ନିଜ ଅଞ୍ଚଳରେ ରହିକି ଏ କାମକୁ ତଦାରଖ କରିବେ, ଦେଖିବେ, ଏବଂ ତାଙ୍କୁ ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ। ଏଭଳି ମୁଁ ଆଶା କରୁଛି ସମସ୍ତଙ୍କ ତରଫରୁ ଆମେ ସମସ୍ତେ ଆଲର୍ଟ ରହିବା ଏବଂ ସକ୍ରିୟ ରହିବା।